ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଆସୁଛି ଲଘୁଚାପ ଦଶହରା ବେଳକୁ ଭିଜିବ ପରେ ରାଜ୍ୟ ଦୁର୍ଗା ପୂଜା ବେଳକୁ ଏକ ସମୟ ଲଘୁଚାପ ପ୍ରଭାବରେ ଓଡ଼ିଶାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ପାଗ କୋହଲା ରହିପାରେ ପାଣିପାଗ ସୂଚନା ଅନୁଯାୟୀ ଏହି ଲଘୁଚାପ ଘନୀଭୂତ ହୋଇ ଅପପଥରେ ପରିଣତ ହୋଇପାରେ ଆରବ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି କୋଡ଼ିଏ ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ ଏହା ଧୀରେ ଧୀରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନ୍ରେ ପରିଣତ ହେବାର ସମ୍ଭାବନା ରହିଛି ତେବେ ଏହି ଯଦି ବାତ୍ୟାରେ ପରିଣତ ହେବା ଏହାର ନାଁ ରହିବ ତେଜ ଆରବ ସାଗରରେ ଦକ୍ଷିଣ ପୂର୍ବ ଭାବରେ ବିଶ୍ୱପ୍ରିୟ ଅଞ୍ଚଳ ନିକଟରେ ପାଣିପାଗ ପରିସ୍ଥିତି ସୃଷ୍ଟି ହୋଇଛି ଯାହାକି ଖୁବ୍ ଶୀଘ୍ର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ପରବର୍ତ୍ତୀ ବାସ୍ତରି ଘଣ୍ଟା ମଧ୍ୟରେ ଏହା ସମୁଦ୍ର ଦକ୍ଷିଣ କେନ୍ଦ୍ରୀୟ ଭାବକୁ ଗତି କରି ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି ତେବେ ଏହା ବାତ୍ୟାରୂପ ନେଇ ନେବ କି ନା ତାହା ଏବେ ତାହ କହିହେବ ନାହିଁ ଦୁଇ ଦିନରେ ଏ ନେଇ ସ୍ଥିତି ସ୍ପଷ୍ଟ ହେବ ବୋଲି ଘରୋଇ ପାଣିପାଗ କହିଛନ୍ତି ଚ୍ୟାନେଲ ପାଇଁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ସେୟାର କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଅଞ୍ଚଳର ବର୍ଷାର ସଠିକ୍ ଉତ୍ତର ଆମ ଚ୍ୟାନେଲ ମାଧ୍ୟମରେ ପାଇପାରେ ତେଇଶ ତାରିଖରୁ ଛବିଶ ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ହାଲକା ଓ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଫଳରେ ଦଶହରା ଭିଜିବାର ସମ୍ଭାବନା ରହିଛି ଏହି ସମୟ ଧ୍ୱନି ଗୁଡ଼ା ପ୍ରଭାବରେ ପାଗ ଭଲ ରହିପାରେ ଏବଂ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଶିକ୍ଷା ଅନୁଷ୍ଠାନ ବିଦ୍ୟାଳୟର ପରିବେଶରୁ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କହିଛନ୍ତି କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା ଅଠର ଉଣେଇଶ ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏହାପରେ ଏହା ଓଡ଼ିଶା ଉପକୂଳକୁ ଆଡ଼କୁ ମୁହାଁଇବ ଆସନ୍ତା ବାଇଶ କିମ୍ବା ତେଇଶ ତାରିଖ ବେଳକୁ ଏହା ଘନୀଭୂତ ହୋଇ ଲଘୁଚାପ ରୂପରେ ପଡ଼ିପାରେ ତେଇଶି ତାରିଖ ବେଳକୁ ଏହା ଦକ୍ଷିଣ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବ ଦକ୍ଷିଣ ଓଡ଼ିଶା ଉପକୂଳରେ କଡ଼େ କଡ଼େ ଏହା ଆଡ଼କୁ ବଢ଼ି ଉତ୍ତର ଓଡ଼ିଶା ଉପକୂଳରେ ପ୍ରବେଶ କରିପାରେ ପଚିଶ ତାରିଖ ବେଳକୁ ଏହା ପ୍ରଭାବ ତେଇଶରୁ ଛବିଶ ପର୍ଯ୍ୟନ୍ତ ଉପରକୁ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି ମୁଖ୍ୟତଃ ହାଲୁକା ରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରାଯାଉଛି ୱାଣ୍ଡି ଡଟ୍ କମ୍ ଜିପିଏସ୍ ମଡ଼େଲ ଆକଳନ ଅନୁଯାୟୀ ରବିବାର ରାତି ଦଶଟା ସୁଦ୍ଧା ଏକ ଲଘୁଚାପ ଘନୀଭୂତ ହୋଇ ଅପପଥରେ ପରିଣତ ହେବେ ହୋଇପାରେ ଏହା ଓଡ଼ିଶା ମୁହାଁ ହେବ চব্বিশ তারিখ বেড়ে ওড়শা উপকূল পাখি রইপার এমিটি গোপালপুর চিলিকা মজি এসল ছুঁইপরে ট্রফিকাল ডটকমে উপস্থিত জিপিএস রেকর্ড অনুযায়ী সম্ভাব্য লঘুচাপনীভূত অধিক ঘনীভূত হয়ে পড়ে এ বাংলাদেশহাইব ଅଠର ତାରିଖ ବେଳକୁ ଛଅ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି କେଉଁଝର ମୟୂରଭଞ୍ଜ ସୁନ୍ଦରଗଡ଼ ବାଲେଶ୍ୱର ଗଞ୍ଜାମ ଓ ଗଜପତି ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବମାନୁ କରାଯାଇଛି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଭିଡ଼ିଓଟାକୁ ଏଇଠି ଆଣ୍ଡ କରିବା ରହିଲି ଜୟ ଜଗନ୍ନାଥ ବାଇବାହି ପୁଣି ଦେଖାହେବ ଆସନ୍ତାକାଲି ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି ଶୁଭ ସକାଳ ଅପଡ଼େଟ୍ ନ୍ୟୁ ନ୍ୟୁଜ୍